ତ ପିଲାମାନେ ଆମେ ଆଜି କାର୍ଯ୍ୟ ଫର୍ ଦ ପାଞ୍ଚ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟଟିକୁ ଆଲୋଚନା କରିବା। ତା ପୂର୍ବରୁ ତୁମକୁ ମନେ ପକାଇ ଦିଏ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ୍ ସବସ୍କ୍ରାଇବ୍ କରିଦିଅ, ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି, ଇଂଲିଶର, ଓଡ଼ିଆର, ମ୍ୟାଥ୍ର ସବୁର ଭିଡ଼ିଓ ଅପଲୋଡ଼୍ ହେଉଛି, ଆଉ ସବୁ କ୍ଲାସ୍ର ମଧ୍ୟ ଅପଲୋଡ଼୍ ହେଉଛି। ତେଣୁ ଭଲ ଭାବରେ ବୁଝି ବୁଝି ସବୁ ପାଠ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଶିକ୍ଷଣ କାର୍ଯ୍ୟ ଏକ। ଆସ ଅନୁଚ୍ଛେଦଟି ପଢ଼ିବା। ଆରେ ବା, ଆମର ତ ଏଇଟା ମଜା କଥା, ଅନୁଚ୍ଛେଦ ପଢ଼ିବା ଆଉ ତାର ପ୍ରଶ୍ନର ଉତ୍ତର କରିବା ହିଁ ଆମକୁ ଭାରି ମଜା ଲାଗୁଛି। ତ ସେଇଭଳି ଗୋଟେ ଅନୁଚ୍ଛେଦ ଦେଇଛି ଶିକ୍ଷଣ କାର୍ଯ୍ୟ ଏକରେ, ପଢ଼ିଦେବା ଯେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ। ସେ ଅହିଂସା ମାର୍ଗ ଅନୁସରଣ କରି ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଅନେକ ଦୁଃଖ କଷ୍ଟ ତଥା ନିର୍ଯାତନା ସହି ସେ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ। ସେ ସଦାସର୍ବଦା ଆମକୁ କହୁଥିଲେ, ଅହିଂସା ମାର୍ଗରେ ଗଲେ ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ହିଂସା ମାନବ ସମାଜକୁ ବିପଥଗାମୀ କରିଥାଏ। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ଏହିଦିନ ଆମେ ଇଂରେଜ ଶାସନରୁ ମୁକ୍ତ ହୋଇଥିଲୁ। ତାଙ୍କର କୁଟି ଖାଅ କାଟି ପିନ୍ଧ ବାର୍ତ୍ତା ଆମକୁ ଉଦ୍ବୁଦ୍ଧ କରିଥିଲା। ଦେଶୀୟ ଦ୍ରବ୍ୟର ବ୍ୟବହାର ପାଇଁ ସର୍ବଦା ସେ ପରାମର୍ଶ ଦେଉଥିଲେ। ତ ଶିକ୍ଷଣ କାର୍ଯ୍ୟ ଏକରେ ଥିବା ଅନୁଚ୍ଛେଦଟିକୁ ଆମେ ପଢ଼ିନେଲେ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀଙ୍କ ବିଷୟରେ ଥିଲା। ତ ଏବେ ଶିକ୍ଷଣ କାର୍ଯ୍ୟ ଦୁଇରେ ଦେଖିବା ଆମକୁ କ'ଣ କରିବାକୁ କହିଛି ନା, ନିମ୍ନଲିଖିତ ବାକ୍ୟଗୁଡ଼ିକରୁ ପ୍ରଶ୍ନ ତିଆରି କରି ଲେଖିବା। କେଉଁ କେଉଁ ଅନୁଚ୍ଛେଦରେ ଆମକୁ ଥାଏ ପ୍ରଶ୍ନ, ତା'ର ଉତ୍ତର ଲେଖିବା। ଆଉ ଏଠି ଅଛି କ'ଣ ନା, ଉତ୍ତର ଅଛି ଆମେ ପ୍ରଶ୍ନ କରିବା। ତ କରିଦେବା, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ, ତାକୁ ପ୍ରଶ୍ନ କଲେ କ'ଣ ହେବ ନା, କାହାକୁ ଜାତିର ପିତା ବୋଲି କୁହାଯାଏ, ବା କାହାକୁ ଜାତିର ପିତା କୁହାଯାଏ ନା, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ। ନେକ୍ସଟ ପ୍ରଶ୍ନ ରହିଲା, ଅହିଂସା ମାର୍ଗ ଅନୁସରଣ କରି ଗାନ୍ଧୀଜୀ ଭାରତକୁ ସ୍ୱାଧୀନ କରିଥିଲେ, ତାକୁ ପ୍ରଶ୍ନ କରିବା ଗାନ୍ଧୀଜୀ କେଉଁ ମାର୍ଗ ଅନୁସରଣ କରି ଭାରତକୁ ସ୍ୱାଧୀନ କରିଥିଲେ ହେଲା। ତାପରେ ପ୍ରଶ୍ନବାଚକ ଚିହ୍ନ, ଗାନ୍ଧୀଜୀ କେଉଁ ମାର୍ଗ ଅନୁସରଣ କରି ଭାରତକୁ ସ୍ୱାଧୀନ କରିଥିଲେ। ତ ଏବେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ କହିଛି, ଅଗଷ୍ଟ ମାସ 15 ତାରିଖ ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁ, ତାକୁ ପ୍ରଶ୍ନ କଲେ କ'ଣ ହେବ ନା, ଆମେ କେବେ ସ୍ୱାଧୀନତା ଦିବସ ପାଳନ କରୁ, ଆମେ କେବେ ସ୍ୱାଧୀନତା ଦିବସ ପାଳନ କରୁ। ଦେଶୀୟ ଦ୍ରବ୍ୟକୁ ବ୍ୟବହାର ପାଇଁ ଗାନ୍ଧୀଜୀ ସର୍ବଦା ପରାମର୍ଶ ଦେଉଥିଲେ। ଦେଶୀୟ ଦ୍ରବ୍ୟକୁ ବ୍ୟବହାର ପାଇଁ କିଏ ପରାମର୍ଶ ଦେଉଥିଲେ ହେଲା। ତାପରେ ଯିବା ତିନି ନମ୍ବର, କ'ଣ କହିଛି ନା, ପ୍ରଜାପତିର ଡେଣାରୁ ଠିକ୍ ଉତ୍ତରଟି ଆଣି ଶୂନ୍ୟ ସ୍ଥାନ ପୂରଣ କରିବା। ଜାତୀୟ, ଅଗଷ୍ଟ 15, ମହାତ୍ମା ଗାନ୍ଧୀ ଆଉ ଅହିଂସା, ବଢ଼ିଆ ସୁନ୍ଦର ପ୍ରଜାପତିଟିଏ ହେଇଛି ନାଇଁ, କେତେ ସୁନ୍ଦର ଦେଖାହେଉଛି। ଆଚ୍ଛା, ତ ଏଇଠି ଆମେ ଶୂନ୍ୟସ୍ଥାନ ପୂରଣ କରିଦେବା। ସ୍ୱାଧୀନତା ଦିବସ କେତେ ତାରିଖରେ ପାଳନ କରାଯାଏ ନା, ଅଗଷ୍ଟ 15। ଗାନ୍ଧୀଜୀ ଡ୍ୟାସ୍ ମାର୍ଗ ଅନୁସରଣ କରୁଥିଲେ,
ଗାନ୍ଧୀଜୀ ଅହିଂସା ମାର୍ଗ ଅନୁସରଣ କରୁଥିଲେ। ମହାତ୍ମା ଗାନ୍ଧୀଙ୍କୁ କ'ଣ କୁହାଯାଏ? ଜାତିର ପିତା କୁହାଯାଏ। ଅଗଷ୍ଟ ମାସ 15 ତାରିଖ ଦିନ କେଉଁ ସଙ୍ଗୀତ ଗାନ କରାଯାଏ? ନା, ଜାତୀୟ ସଙ୍ଗୀତ ଗାନ କରାଯାଏ। ହେଲା, ଶିକ୍ଷଣ କାର୍ଯ୍ୟ 4 କହିଛି। ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ପୁଣି ଗୋଟିଏ ଅନୁଚ୍ଛେଦ ଆସିଲା ନାହିଁ? ଆଚ୍ଛା, ଠିକ୍ ଅଛି, ତ ପଢ଼ିଦେବା ଆଉ ପ୍ରଶ୍ନର ଉତ୍ତର ମଧ୍ୟ କରିଦେବା। ଲୋଭ ହିଁ ମଣିଷର ବଡ଼ ଶତ୍ରୁ। ପ୍ରକୃତରେ ଅଧିକ ଲୋଭ ସର୍ବଦା ଆମ ପାଇଁ କ୍ଷତିକାରକ। ଅତ୍ୟଧିକ ଟଙ୍କା ପଇସା ଜିନିଷପତ୍ର ପାଇଁ ଇଚ୍ଛା ପ୍ରକାଶ କରିବା ହିଁ ଲୋଭ। ଲୋଭ ମଣିଷକୁ ବିପଥଗାମୀ କରିଥାଏ। ଅଧିକାଂଶ ବ୍ୟକ୍ତି ଯେତେ ଧନ ପାଇଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏପରିକି କିଛି ଲୋକ ଧନ ପାଇଁ ଲୋଭରେ ପଡ଼ି ଅନ୍ୟର କ୍ଷତି ମଧ୍ୟ କରିଥାନ୍ତି। ପ୍ରକୃତରେ ଧନ ପଛରେ ଧାଉଁଥିବା ଲୋକ ସବୁବେଳେ ଦୁଃଖରେ ରୁହନ୍ତି। କ୍ଷମତା, ଧନ, ଟଙ୍କା ପାଇଁ ଇଚ୍ଛା ଅନେକ ସମୟରେ କଳହ ସୃଷ୍ଟି କରେ। ବେଳେବେଳେ ମଣିଷକୁ ଏଥିପାଇଁ ଜୀବନ ଦେବାକୁ ପଡ଼ିଥାଏ। ତେଣୁ ଅତ୍ୟଧିକ ଲୋଭ ଦୁଃଖ ଓ ଅଶାନ୍ତିକୁ ଡାକି ଆଣିଥାଏ। ଯଦି ଆମେ ଅଳ୍ପରେ ସନ୍ତୁଷ୍ଟ ହେବା, ତେବେ ଖୁସି ଓ ଆନନ୍ଦରେ ରହିବା। ନିର୍ଲୋଭ ଆମକୁ ସୁଖ ଶାନ୍ତି ଆଣିଦିଏ, କିନ୍ତୁ ଲୋଭ କଳହ ଓ ସମସ୍ୟାକୁ ସୃଷ୍ଟି କରେ। ଆରେ ବାଃ, ବଢ଼ିଆ କଥାଟେ ଆମେ ଜାଣିଲେ। ତ ଏବେ ପିଲାମାନେ ଜମା ଲୋଭ କରିବ ନାହିଁ ତୁମେ, ହେଲା? ଆଚ୍ଛା, ତ ପ୍ରଥମେ ଶିକ୍ଷଣ କାର୍ଯ୍ୟ 5 କ'ଣ କହିଛି ଦେଖିବା, ନା ଆସ ଉତ୍ତର ଲେଖିବା। ଏଠି ଆମକୁ ପ୍ରଶ୍ନ ଦେଇଛି, ଆମେ ତାର ଉତ୍ତର ଲେଖିବା। ମଣିଷର ବଡ଼ ଶତ୍ରୁ କିଏ? ନା, ଲୋଭ ହିଁ ମଣିଷର ବଡ଼ ଶତ୍ରୁ। ଲୋଭ ହିଁ ମଣିଷର ବଡ଼ ଶତ୍ରୁ, ହେଲା। ତାପରେ କହିଛି, ଧନ ପଛରେ ଧାଉଁଥିବା ଲୋକମାନେ କାହିଁକି ଦୁଃଖରେ ରୁହନ୍ତି? କାହିଁକି ନା, ଲୋକମାନେ ଧନ ଲୋଭରେ ପଡ଼ି ଅନ୍ୟର କ୍ଷତି କରନ୍ତି। ଅଧିକାଂଶ ଲୋକ ଯେତେ ଧନ ପାଇଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ ତେଣୁ ସେମାନେ ଦୁଃଖରେ ରୁହନ୍ତି ହେଲା। ତାପରେ ଯିବା ଗକୁ। ଗରେ କ'ଣ କହିଛି ନା, ଲୋଭ କହିଲେ ଆମେ କ'ଣ ବୁଝୁ? ନା, ଅତ୍ୟଧିକ ଟଙ୍କା ପଇସା ଜିନିଷପତ୍ର ବା ଯେକୌଣସି ଦ୍ରବ୍ୟ ପାଇଁ ଇଚ୍ଛା ପ୍ରକାଶ କରିବା ହିଁ ଲୋଭ ଅନେକ ସମୟରେ କ'ଣ ପାଇଁ କଳହ ସୃଷ୍ଟି ହୋଇଥାଏ? ନା, କ୍ଷମତା, ଧନ, ଟଙ୍କା ପାଇଁ ଇଚ୍ଛା ବା ଆଗ୍ରହ ଅନେକ ସମୟରେ କଳହ ସୃଷ୍ଟି କରିଥାଏ ହେଲା। ତାପରେ ଦେଇଛି, ଜୀବନରେ ଖୁସି ରହିବା ପାଇଁ ଆମେ କ'ଣ କରିବା ନା, ଅଳ୍ପରେ ସନ୍ତୁଷ୍ଟ ହେଲେ
ଅଳ୍ପରେ ସନ୍ତୁଷ୍ଟ ହେଲେ ଆମେ ଜୀବନରେ ଖୁସିରେ ରହିପାରିବା ଖୁସିରେ ରହିପାରିବା ହେଲା। ତ ପାଞ୍ଚ ନମ୍ବର ସରିଲା, ଏବେ ନେକ୍ସଟ ପେଜକୁ ଯିବା। ଶିକ୍ଷଣ କାର୍ଯ୍ୟ ଛ କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ଦୁଃଖ ଓ ଅଶାନ୍ତି, ଧନ ଲୋଭ କ୍ଷତିକାରକ। ଆଚ୍ଛା, ଲୋଭ ଆମ ପାଇଁ ସର୍ବଦା କ'ଣ ହେବ? କ୍ଷତିକାରକ। ଲୋଭ ଆମ ପାଇଁ ସର୍ବଦା କ୍ଷତିକାରକ। ପ୍ରକୃତରେ କାହା ପଛରେ ଧାଉଁଥିବା ଲୋକ ଦୁଃଖରେ ରୁହନ୍ତି? ଧନ ପଛରେ। ନାଇଁ ତ ଏଠି ଲେଖିଦେବା ଧନ। ଅତ୍ୟଧିକ ଲୋଭ କ'ଣ ସୃଷ୍ଟି କରେ? ନା ଦୁଃଖ ଆଉ ଅଶାନ୍ତି ସୃଷ୍ଟି କରେ। ତ ଏଠି ଲେଖିଦେବା ଦୁଃଖ ଓ ଅଶାନ୍ତି ସୃଷ୍ଟି କରେ। ହେଇଗଲା ଶିକ୍ଷଣ କାର୍ଯ୍ୟ ଛଅ ସରିଗଲା, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। କରିଦେଇଛ ଏପର୍ଯ୍ୟନ୍ତ କରିନିଅ, ଫଟାଫଟ କରିନିଅ, ଏବେ କରିନିଅ, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅ, ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଠିକ୍ ଅଛି, ତ ଯେତେ ଅଧିକା ଅଧିକା ସବସ୍କ୍ରାଇବର ହେବ, ଯେତେ ଅଧିକା ଭିୟୁଜ୍ ହେବ, ମୋତେ ଇଣ୍ଟରେଷ୍ଟ ଆସିବ ତୁମମାନଙ୍କ ପାଇଁ ସେତେ ଭିଡ଼ିଓ ବନାଇବା ପାଇଁ। ତେଣୁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଠିକ୍ ଅଛି, ତ ଖବରକାଗଜରୁ ନୀତିବାଣୀ ସଂଗ୍ରହ କରି ଲେଖିବା ପାଞ୍ଚଟି। ତ ଲେଖିଦେବା, ଏଇଠି ମୁଁ ଲେଖିଦେଉଛି, ଲୋଭରୁ ପାପ, ପାପରୁ ମୃତ୍ୟୁ, ଗୋଟିଏ ହେଲା। ତାପରେ ଆଉ ଗୋଟିଏ ଲେଖିବା, ସଫଳତା, ସଫଳତା ପାଇବାକୁ ଇଚ୍ଛୁକ ବ୍ୟକ୍ତି, ଇଚ୍ଛୁକ ବ୍ୟକ୍ତି ନିଜକୁ ସୁସ୍ଥ ରଖିବା, ନିଜକୁ ସୁସ୍ଥ ରଖିବା ଆବଶ୍ୟକ, ନିଜକୁ ସୁସ୍ଥ ରଖିବା ଆବଶ୍ୟକ। ତାପରେ ଆଉ ଗୋଟିଏ ଲେଖିବା, ଗରେ ସ୍ୱାସ୍ଥ୍ୟ ହିଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାପରେ ଆଉ ଗୋଟେ କ'ଣ ଲେଖିବା, ନା ନିଜ ସମୟର, ନିଜ ସମୟର ଉପଯୁକ୍ତ ବିନିଯୋଗ, ଉପଯୁକ୍ତ ବିନିଯୋଗ କରୁଥିବା ବ୍ୟକ୍ତି, କରୁଥିବା ବ୍ୟକ୍ତି ଶୀଘ୍ର ସଫଳ ହୋଇଥାଏ। ହେଲା, ତାପରେ ଲାଷ୍ଟ ନମ୍ବର ୱାନ୍, ସମୟ ଓ ଜୁଆର କାହାକୁ ଅପେକ୍ଷା କରେ ନାହିଁ, କାହାକୁ ଅପେକ୍ଷା କରେ ନାହିଁ। ହେଇଗଲା, ତ ଆମେ ଏତିକ ସବୁ ଲେଖିନେଲେ, ଶିକ୍ଷଣ କାର୍ଯ୍ୟ ସାତ ସରିଗଲା। ଆଉ ଆମର କାର୍ଯ୍ୟ ଫର ଦ ପାଞ୍ଚର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟଟି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଛି ଆଉ ହେଲ୍ପଫୁଲ୍ ମଧ୍ୟ ହେଇଛି, ତ ଲାଇକ୍ଟେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର୍ ଆଣ୍ଡ କିପ୍ ଲର୍ଣ୍ଣିଂ।